ଜୟ ଜଗନ୍ନାଥ ସାଙ୍ଗମାନେ। ଝିଅ କଣ ପାଇଁ କୁମାର ପୂର୍ଣ୍ଣମୀ କରେ ନାହିଁ, ଆପଣମାନେ ପୁରା ଭିଡିଓ ଦେଖନ୍ତୁ, ତାହେଲେ ଜାଣିପାରିବେ। ସାଙ୍ଗମାନେ, ଆମେ ମାନେ ରହୁଛୁ କାଲକାଟାରେ। ଏଠି ବେଙ୍ଗଲୀ ମାନେ କୁମାର ପୂର୍ଣ୍ଣମୀ କଣ କେହି ଜାଣନ୍ତି ନାହିଁ। ଝିଅର ବି ପ୍ରତ୍ୟେକ ଦିନ ସ୍କୁଲ ଥାଏ, ସେଥିପାଇଁ କୁମାର ପୂର୍ଣ୍ଣମୀ ଏଠି ଭଲ ଭାବରେ ପାଳନ କରାଯାଇପାରେ ନାହିଁ। କେତେ ପିଠାପଣା ହୁଏ ଘରେ, ସମସ୍ତଙ୍କ ସହିତ ପିଠାପଣା ବନେଇଲେ ବହୁତ ଖୁସି ଲାଗେ। ଏଠି ମୁଁ ଏଠି ଏକା, ମୁଁ କିଛି ବନେଇ ପାରେ ନାହିଁ। ଏଥିପାଇଁ ଝିଅର କୁମାର ପୂର୍ଣ୍ଣମୀଟି ପାଳନ କରାଯାଇ ପାରେ ନାହିଁ। ତାକୁ ନୂଆ ଡ୍ରେସ କିଣି ଦିଅ ଆଉ ତାର ମନଟା ଖୁସି ହେଇଯାଏ। ଏଇ ବର୍ଷ ଦୁର୍ଗା ପୂଜା ଛୁଟିଟି ତାର ବେଶୀ ଥିଲା। ଏକଦମ କୁମାର ପୂର୍ଣ୍ଣମୀ ପରେ ସ୍କୁଲ ଖୋଲିବ। ଆମେ ମାନେ ଭାବିଲେ ଏ ବର୍ଷ ଆମେ ଗାଁକୁ ଯିବୁ ଆଉ କୁମାର ପୂର୍ଣ୍ଣମୀ ବି ସେଠି ପାଳନ କରିବୁ। ଝିଅ ଶୁଣିକି ବହୁତ ଖୁସି ହେଇଗଲା। ଗାଁରେ ଆସି ସେ ବହୁତ ଭଲ ଭାବରେ କୁମାର ପୂର୍ଣ୍ଣମୀ ପାଳନ କଲା। ଆରିସା ପିଠା, ମଣ୍ଡା ପିଠା, କେତେ କଣ ତା ପାଇଁ ବନା ହେଲା। ତାର ଜେଜେମା ତାକୁ ଏଠି ବନ୍ଧେଇ ଦଉଛନ୍ତି। ଝିଅ ପ୍ରଥମ ବାର କୁମାର ପୂର୍ଣ୍ଣମୀ କରିକି ତା ମନ ବହୁତ ଖୁସି ହେଇଗଲା ଆଉ କହିଲା, "ମମି, ଆମେ ପ୍ରତ୍ୟେକ ବର୍ଷ ଆସିବା ଗାଁ।" ମନକୁ କଷ୍ଟ ହବ ବୋଲି ମୁଁ ତାକୁ କହିଲି, "ଠିକ ଅଛି, ପ୍ରତ୍ୟେକ ବର୍ଷ ଆସିବା ପାଇଁ ଆମେ ଚେଷ୍ଟା କରିବା।" ସତରେ ସାଙ୍ଗମାନେ, ଆମ ଓଡିଶାର ପର୍ବପର୍ବାଣୀ ସବୁଠୁ ନିଆରା। ସାଙ୍ଗମାନେ, ଭିଡିଓଟି ଭଲ ଲାଗିଥିଲା ଚ୍ୟାନେଲଟି ଗୋଟେ ସବସ୍କ୍ରାଇବ କରିଦେବେ।